ରାସ୍ତାଟା ଖୁବ୍ ଶୀଘ୍ର କରିଦେଇ ଆପଣ ଘଟ ଦିନ ଶୁଣିଛନ୍ତି ଆପଣ ଏ ଟୋକାକୁ ଭଲ ପାଉ ବିବାହ କରିବାକୁ ମନସ୍ଥ ବି କରିସାରିଛନ୍ତି। ମୁଁ କିନ୍ତୁ ଏଇଟାକୁ ଘୃଣା କରୁଛି। ସେଥିଲାଗି ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ତାଛଡ଼ା ଆପଣଙ୍କ ପାଇଁ ନାରୀ ଯଦି ସମସ୍ତେ ହେଇଯାଆନ୍ତେ ତାହେଲେ ଦୁନିଆଟା ବଦଳିଯାଆନ୍ତା। ଆଉ ଆପଣ ମୋ ଜାଗାରେ ଅନ୍ୟ କେହି ନାରୀ ଥିଲେ ଏ ପ୍ରେମିକ ପାଇଁ ଚୁକ୍ତି କରିଥାନ୍ତା। Thank you, officer. Thank you. ଆଚ୍ଛା ଖଲି ମ୍ୟାଡ଼ାମ ଆପଣଙ୍କୁ ଗୋଟେ ପ୍ରସ୍ତାବ ଦେବାକୁ କିନ୍ତୁ ଆପଣ କିଛି ଚିନ୍ତା ନ କରି ଯାହା କରିବେ ଆପଣ ମୋତେ କୁହନ୍ତୁ। ନାଇଁ ସେମିତି କିଛି ନାହିଁ। ଆପଣଙ୍କର ଏଇ ନିବୃତ୍ତ ଗୁଣ ପାଇଁ ମୁଁ ଆପଣଙ୍କ ଉପରେ ବହୁତ ଇମ୍ପ୍ରେସ। ଆଉ ମୁଁ ଆପଣଙ୍କୁ ଜୀବନ ସାଥୀ ରୂପରେ ପାଇବାକୁ ଚାହୁଁଛି। ମାନେ ପ୍ରେମିକାକୁ ପ୍ରସ୍ତାବଟା ଦେଇଦେଲି ବୋଲି ମନକୁ କଷ୍ଟ ଲାଗିଲା। କାହିଁକି ନା ଆପଣ ରଚନା ମ୍ୟାଡ଼ାମକୁ ବିବାହ କରନ୍ତୁ। ତାଙ୍କ ଭଳି ଝିଅ ଏ ଦୁନିଆରେ ନାହାନ୍ତି। ଆମେ ତ ରଚନା ମ୍ୟାଡ଼ାମଟା ମୋ ପାଇଁ ଅଲୋଡ଼ା ହେଇନି, ସାରା ପୁରୁଷ ଜାତି ପାଇଁ ଅଲୋଡ଼ା ହେଇଯାଇଛି। ତମେ ପୁଣି ଏଠି आउदर हम ମୋ ଜୀବନର ଗୋଟେ ହିସାବ ନିକାଶ କରି आउदर रे व्यवधान बलात्कार ଦିଅ बलात्कार बाबू तमे ଦିଅ। ନାଇଁ ଆନନ୍ଦ ବାବୁ, ଆପଣ କିମ୍ବା ଆପଣଙ୍କ ଆଇନ ଏଇଟାକୁ ଶାସ୍ତି ଦେଲେ ମୋ ମନ ବୁଝିବନି। ତେଣୁ ଏଇଟାକୁ ମୁଁ ମୋ ନିଜ ହାତରେ ଶାସ୍ତି ଦେଇ ମୋ ମନ ଭିତରେ ଜଳୁଥିବା ନିଆଁକୁ ମୁଁ ସବୁଦିନ ପାଇଁ ଲିଭେଇ ଦେବାକୁ ଠିକ ଅଛି ଏଇ ଦିଅ ବାଡ଼ି ଆଉ ଅମଣିଷଟାକୁ ପିଟି ପିଟି ନାଇଁ ଆନନ୍ଦ ବାବୁ, ଆପଣ ଏଠି ରହିଲେ ମୁଁ ଏଇଟାକୁ ଉପଯୁକ୍ତ तार ଶାସ୍ତି पट ଦେଇପାରିବି। कबाटा दे दे पड़े बस କାହିଁକି ନା ଇଏ ଆପଣଙ୍କ ବର୍ତ୍ତମାନ ବାଡ଼େଇଲେ ଶୁଭିବନି ବାହାରକୁ। କଷ୍ଟରେ ଭିତରେ ଅଛି। ତେଣୁ ଏଇଟାକୁ ଶାସ୍ତି ଦେଲା ପରେ ଆପଣଙ୍କ ଦେହ ସହିବନି। ଚିନ୍ତା କରନ୍ତୁନି, ମୁଁ ଏଇଟାରେ ସେମିତି କିଛି ଜିନିଷ କରିବିନି ଯାହା ଫଳରେ ଆପଣଙ୍କ ଚାକିରି ଆଞ୍ଚ ଆସିବ। ଏଇଟା ଯେମିତି ନିରୋଳାରେ ମୋ ଜୀବନକୁ ନଷ୍ଟ କରିଦେଇଛି, ଠିକ ସେମିତି ଏଇଟା ଠାରୁ ମୁଁ ପ୍ରତିଶୋଧ ନେବି, ପ୍ରତିଶୋଧ। ଠିକ ଅଛି ଆପଣ ଯଦି ନିରୋଳାରେ ଏଇଟାକୁ ଶାସ୍ତି ଦେବାକୁ ଚାହୁଁଛନ୍ତି ମୋର ଏଥିରେ ଅସୁବିଧା କିଛି ନାହିଁ। ଏଇ ଦିଅନ୍ତୁ ବାଡ଼ି ଆଉ ତା ଛଡ଼ା ଏଟାର ତ ଆଜି ଥାନାରେ ଶେଷ ଦିନ। ଦିଅନ୍ତୁ ମୁଁ ଚାମ୍ବରରେ ଅଛି ଗଲାବେଳେ ମୋତେ ଦେଖା କରିବି। हां बाहर पट